ରାଧେ ରାଧେ ସାଙ୍ଗମାନେ। ଆଜି ଯେହେତୁ ମୋର ୱିକଲି ଅଫ୍ ଥିଲା, ସେଥିପାଇଁ ରୁମ୍ରେ ରହିକି ମୋତେ ବହୁତ ବୋର୍ ଲାଗୁଥିଲା। ସନ୍ଧ୍ୟା 5:30 ଟାଇମ୍। ମୁଁ ଭାବିଲି ଏଇ ପାଖରେ ଥିବା ଗୋଟେ ସ୍ୱାମୀ ଭେଙ୍କଟେଶ୍ୱର ସ୍ୱାମୀଙ୍କର ମନ୍ଦିର ଅଛି, ଟିକେ ବୁଲିକି ଆସିବି। ସେଥିପାଇଁ ଜଲ୍ଦି ଜଲ୍ଦି ରେଡ଼ି ହେଇଗଲି। ରେଡ଼ି ହେଇକି ବସ୍ରେ ବସିଲି। ମୁଁ ଯେଉଁଠି ରହୁଛି, ସେଇଠୁ ସ୍ୱାମୀଙ୍କର ମନ୍ଦିର ମାତ୍ର 2ରୁ 2.5 କିଲୋମିଟର। ମାତ୍ର 2 ମିନିଟ୍, ବସ୍ରେ ଗଲେ ମାତ୍ର 2 ମିନିଟ୍ ଲାଗିବ। ମୁଁ ଜଲ୍ଦି ଜଲ୍ଦି ବାନାରଘାଟ ସର୍କଲରେ ଓହ୍ଲେଇଲି ଆଉ ଚାଲିବାକୁ ଲାଗିଲି। ହଁ, ସେମିତି ଟ୍ରାଫିକ୍ ବି ଜାମ୍ ଥିଲା। ତ ଏଇଠୁ ଦେଖିଲେ ମନ୍ଦିର ବି ଦେଖାଯାଉଥିଲା ଟିକେ ଜୁମ୍ କରି ମୋବାଇଲ। ଏଇଟା ହେଉଛି ପ୍ରଭୁଙ୍କର ଗେଟ୍। ମୁଁ ବି ଧୀରେ ଧୀରେ ଆଗକୁ ଚାଲିଲି। ସନ୍ଧ୍ୟା ଟାଇମ୍, ସେମିତି କିଛି ଭିଡ଼ ନଥିଲା। ହଁ, ହାଲକା ହାଲକା ଭିଡ଼ ଥିଲା, ଚଳିବ। ଏଇ ବାନରଘାଟ ସର୍କଲରୁ ସ୍ୱାମୀଙ୍କର ମନ୍ଦିର ମିନିମମ୍ 500 ମିଟର। ରାସ୍ତାରେ ଯାଉ ଯାଉ ବାମ ପଟେ ବହୁତ ଗୋଟେ ସୁନ୍ଦର ମନ୍ଦିର, ମାଆଙ୍କର ଦିବ୍ୟ ଦର୍ଶନ ମିଳିଲା। ରାସ୍ତାରେ ଛିଡ଼ା ହୋଇ ମାଆଙ୍କୁ ମୁଣ୍ଡିଆ ମାରିଲି। ବହୁତ ବହୁତ ସୁନ୍ଦର ଦିବ୍ୟ ଦର୍ଶନ ମିଳିଗଲା ମାଆଙ୍କର। ସେଇଠୁ ମୁଁ ପୁଣି ଆଗକୁ ଧୀରେ ଧୀରେ ଚାଲିବାକୁ ଲାଗିଲି। ଆଗକୁ ଗଲି, ରାସ୍ତା ପୁରା ହାଲକା ଥିଲା, ବେଶୀ ଭିଡ଼ ନଥିଲା। ଏଇଠୁ ସ୍ୱାମୀଙ୍କର ମନ୍ଦିର ବି ଦେଖାଯାଉଥିଲା। ହଁ, ତ ପ୍ରଥମ ସ୍ୱାମୀଙ୍କର ମନ୍ଦିର ଏଇଟା କି ଏଇଠି ଭେଙ୍କଟେଶ୍ୱର ସ୍ୱାମୀ ରହୁଛନ୍ତି। ତ ଡାହାଣ ସାଇଡ଼୍ରେ ତାଙ୍କର ବି, ଆମର ପୁରୀରେ ଯେମିତି ଜଗନ୍ନାଥ ମନ୍ଦିରରେ ଯେମିତି ରଥଯାତ୍ରା ହୁଏ, ସ୍ୱାମୀଙ୍କର ବି ଏଠି ରଥଯାତ୍ରା ହୁଏ। ରଥ ବାମ ପଟେ ଛିଡ଼ା ହେଇଛି। ହଁ, ମୁଁ ତ ଏମିତିରେ ବି ବହୁତ ଟାଇମ୍ ଏଇଠି ବୁଲିବାକୁ ଆସିଛି। ତ ଏପଟେ ବାମ ପଟେ ଦେଇକି ଗଲେ ଉପରକୁ ଯିବାକୁ ପଡ଼େ। ଯେମିତି ଆମର କପିଳାସରୁ କପିଳାସକୁ ଗଲେ, ହଁ, 1352 ପାହାଚ ଚଢ଼ିବାକୁ ପଡ଼େ, ଏଠି ସେମିତି 1352 ପାହାଚ ନୁହେଁ। ତଥାପି ମିନିମମ୍ ଆପଣଙ୍କୁ 200ରୁ 250 ପାହାଚ ଉପରକୁ ଗଲେ, ଉପରେ ମାନେ ପାହାଡ଼ ଉପରେ ସ୍ୱାମୀଙ୍କର ବହୁତ ସୁନ୍ଦର ମନ୍ଦିରଟିଏ ଅଛି। ସ୍ୱାମୀଙ୍କର ଦର୍ଶନ ମିଳିଛି। ଏଇଠି ସେ ପାହାଚ ଧୀରେ ଧୀରେ ମୁଁ ବି ଚଢ଼ିବାକୁ ଲାଗିଲି। ହଁ, ତ ପ୍ରାୟ ପ୍ରାୟ ଲୋକ ଯାଉଥାନ୍ତି ଯେଉଁମାନେ, ସେମାନେ ଟିକେ ଧଇଁ ସଇଁ ହେଇଥାନ୍ତି। ଯେହେତୁ ମୁଁ ୱାର୍କଆଉଟ୍ କରେ ଡେଲି, ମୋତେ ସେମିତି କିଛି ଫରକ ପଡ଼ିଲାନି। ମୁଁ ଧୀରେ ଧୀରେ ଉପରକୁ ଚଢ଼ିଲି ଆଉ ଏଠୁ ସ୍ୱାମୀଙ୍କର ମନ୍ଦିର ତଳେ ଥିବା ବହୁତ ସୁନ୍ଦର ଓ ତା'ର ନଜାରା ଟିକେ ଅଲଗା ଥିଲା। ମୁଁ ଧୀରେ ଧୀରେ ଉପରକୁ ଯିବାକୁ ଲାଗିଲି। ସନ୍ଧ୍ୟା ସମୟ, ବେଶୀ ଲୋକ ନଥିଲେ, ତଥାପି ବହୁତ ସେମିତି ଗହଳି ନଥିଲା। ମୁଁ ଧୀରେ ଧୀରେ ଗଲି। ଏଇଠି ହେଉଛି ସେ ଉପରୁ ଛିଡ଼ା ହେଇକି ତଳକୁ ଦେଖିବାର ବହୁତ ସୁନ୍ଦର ନଜାରା ଅଛି। ମୁଁ ପୁଣି ଧୀରେ ଧୀରେ ଉପରକୁ ଗଲି। ଭଗବାନଙ୍କର ଦର୍ଶନ ମିଳିବା ବହୁତ କଷ୍ଟ। ମୁଁ ବହୁତ ଟାଇମ୍ ଏଠି ବୁଲିବାକୁ ଆସେ, କେବେ କିନ୍ତୁ ଦର୍ଶନ କରିପାରେନି। ତ ଏମିତି ଖାଲି ବୁଲିକି ପଳାଏ। ଆଜି ଭାବିଲି କି ହଁ, ଭଗବାନଙ୍କୁ ଟିକେ ଦର୍ଶନ କରିବା। ଆଉ ଏଉ ପାହାଡ଼ ଉପରୁ ଯଦି ଆମେ ଛିଡ଼ା ହେଇକି ବାହାରକୁ ଦେଖିବା ନା, ପୁରା ବେଙ୍ଗଲୋରର ପୁରା କିଛି ଏମିତି ଦୃଶ୍ୟ ମିଳିବ। ହଁ, ସେଥିପାଇଁ ମୁଁ ସେ ଦୃଶ୍ୟକୁ ପରେ ଦେଖିବି ଭାବି ଆଗେ ମନ୍ଦିରକୁ ଯିବାକୁ ଭାବିଲି। ଏଠି ସ୍ୱାମୀଙ୍କର ଗରୁଡ଼ ସ୍ତମ୍ଭ ଅଛି। ସେଇ ସ୍ତମ୍ଭକୁ ମୁଣ୍ଡିଆ ମାରି ଧୀରେ ଧୀରେ ପ୍ରଥମ ପାହାଚରୁ ଆରମ୍ଭ କଲି। ଧୀରେ ଧୀରେ ଭିତରକୁ ଗଲି। ଏଠି ପ୍ରଭୁଙ୍କର ପାଦ ସ୍ପର୍ଶ କଲି। ଭିତରକୁ ଯେହେତୁ ମୋବାଇଲ ଏଲାଉ ନାହିଁ, ତଥାପି ମୁଁ ଧୀରେ ଧୀରେ ଲୁଚେଇକି ମୋବାଇଲ ଭିତରକୁ ନେଇକି ଗଲି। ଭିତରର ଦୃଶ୍ୟ କିନ୍ତୁ ବହୁତ ସୁନ୍ଦର ଥିଲା। ଏଠି ସ୍ୱାମୀ ଭେଙ୍କଟେଶ୍ୱରଙ୍କର ଦର୍ଶନ ବି ମିଳିଗଲା ଲୁଚେଇକି ବି। ତାପରେ ମୁଁ ଭଗବାନଙ୍କୁ ମୁଣ୍ଡିଆ ମାରିଲି, ମାରି ବାହାରକୁ ଆସିଲି। ବାହାରକୁ ଆସିଲା ପରେ ତ ସେ ଯେଉଁ ପାହାଡ଼ ଅଛି, ସେ ପାହାଡ଼ରେ ଛିଡ଼ା ହୋଇ ଉପରେ ଆପଣ ବେଙ୍ଗଲୋରରେ ବହୁତ ସୁନ୍ଦର ଏମିତି ଦୃଶ୍ୟ ଦେଖିପାରିବେ। ହଁ, ମୁଁ ଅଧଘଣ୍ଟାଏ ଘଣ୍ଟାଏ ସେଠି